ମୋ ଡାଉଟ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବେକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ଜୁଲାଇ 1 କଲେଜ ଭିତରେ ସୌମ୍ୟାଙ୍କ ସହ ଘଟିଥିଲା କଣ? କହିଲେ, ତମେ ସେସବୁ କିଛି ଟେନସନ ନିଅନି ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି, ତମେ ମତେ ବୁଝିବ, ମତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ଏକୁଟିଆ ଦେଖି ସୌମ୍ୟାଶ୍ରୀଙ୍କୁ ରୁମକୁ ଡାକିଥିଲେ ଅଧ୍ୟାପକ। ରୁମ୍ ଭିତରେ ଫେଭର ମାଗି ସୌମ୍ୟାଙ୍କୁ ସାର୍ ଦେଉଥିଲେ ନିର୍ଯାତନା। ମୁଁ ହଠାତ୍ ରାଗିଲି। ମୁଁ ସେ କଥା କହିବାର ମାନେ, ତମେ ତ ଛୋଟ ପିଲା ନୁହଁ ଆଉ ତମକୁ ବୁଝି ପାରୁଥିବ। ରାଜି ହେଲେନି ସୌମ୍ୟାଶ୍ରୀ, ସାର୍ ଦେଲେ ଧମକ। ସିଏ ମୋ ଆମ ଗାର୍ଡିଆନ କୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡିଆନ କୁ କହିଲେ। ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି। ସୌମ୍ୟାଙ୍କ ମୁହଁରୁ ଶୁଣନ୍ତୁ, କଲେଜରେ ଏଚଓଡି କେମିତି ଦେଉଥିଲେ ନିର୍ଯାତନା।